দেখুন ଛତି କେନ୍ତା ଛତି ଫାର୍ମ ଦେଖୁନ୍ ପ୍ରୋଡକ୍ସନ୍ ବାହାରୁଛେ ସବୁ ସାଇଟ୍ ପୁରା ଦେଖିପାରୁଥିବେ। ଏଇଟା ଛତି ଉପରେ ବି ଫୁଟୁଛେ, ଅଧା କୋଢ଼ ଅଛେ ତାଲି। ଅଧା ତୁଲା ହେଇସାରିଲାନ, ଅଧା ଫୁଟିଂ ଅଛେ ତାଲି। ସବୁ ଫୁଟିଂ ରେଟ୍ ସବୁ ଭିତରେ ମଙ୍ଗେ ଫୁଟିছে। দেখুন কেনতা ফুটুছে, দেখুন সত্যি এটা কোঢ় আছে, যা এটা মানে ফুটিছে। তেলে উপরে ସବୁଆଡ଼େ আছে। ଦେଖିପାରୁଥିବେ ଏଇଟା କେନ୍ତା ଫୁଟୁଛି। এই সাইড এটা ଆମର ସବୁଆଡ଼େ ଫୁଟୁଛି ଏଇଟା ଛତି। ଦେଖ କେନ୍ତା କୋଡ଼ ଆସୁଛି, ଦେଖ এটা ନୂଆ ବେଡ୍ ପଡ଼ିଛି।